କରୁଛନ୍ତି ମାତ୍ର 20 ଟଙ୍କାରେ। ପ୍ଲାଷ୍ଟିକ ବୋତଲ ପାଇବେ ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର ପାନିଆ ପାଇବେ ମାତ୍ର 20 ଟଙ୍କାରେ। 20 ଟଙ୍କାରେ ପାଉଛନ୍ତି ମାତ୍ର 20 ଟଙ୍କା। ପ୍ରତ୍ୟେକ ଆଇଟମର ମୂଲ୍ୟ ମାତ୍ର 20 ଟଙ୍କା। ମାତ୍ର 20 ଟଙ୍କା। ଫୁଲ ଯୋଉ ଗୋଟେ ସୂର୍ଯ୍ୟମୁଖୀର ଯୋଉ ଫୁଲଟା ନୁହଁ ସେଇଟା ଭଲ। ସୂର୍ଯ୍ୟମୁଖୀ ଫଳ ସେଇଟା ପଚାର କେତେ କହେ ଭାଇ କହିବା ହାଇ ବড় দেখা किलो नहीं पड़ेगा रुनु को आलो ये कौन मत देखा गला ना क्या पड़े गला पड़े चले कौन पड़े गला से सरी गला बोला केमी लगला